ବାଘାବାଳି ଠାରୁ ଲାଗିଛି, ଯେଉଁ ଆର୍ଡି ରୋଡ଼କୁ ଲାଗିଛି, ଓଟି ରୋଡ଼ ଟୁ ରାଇବୁଣିଆ, ସେ ରାସ୍ତାଟି ଆମର ଆର୍ଡି ଡିପାର୍ଟମେଣ୍ଟରେ ଥିଲା। ତ ସେ ରାସ୍ତା ସମେତ ୱେଷ୍ଟବେଙ୍ଗଲ ବୋର୍ଡ଼ର ଟୁ କୁଆଁରପୁର ପ୍ରାୟ 13 କିଲୋମିଟର ଅଧା କି 14 କିଲୋମିଟର ଭିତରେ, ଆଉ ଓଟି ରୋଡ଼ ଟୁ ରାଇବୁଣିଆ ବାଘାବାଳି ଦେଇକରି ଯେଉଁ ରାସ୍ତାଟି ରାଇବୁଣିଆକୁ ଯାଇଛି, ଦୁଇଟା ରାସ୍ତା, ଏ ଦୁଇଟା ରାସ୍ତା ରାଇବୁଣିଆ ଆଉ ଗୋଟେ ୱେଷ୍ଟବେଙ୍ଗଲ ବୋର୍ଡ଼ର ଟୁ କୁଆଁରପୁର, ଏ ଦୁଇଟି ଆର୍ଡି ରୋଡ଼ରେ ଥିଲା। ଏବଂ ଆମର ଦାବି ଫଳରେ ଯେ ସେ ରାସ୍ତାକୁ ଦୁଇଟାକୁ ପିଡବ୍ଲୁଡ଼ିକି ନେବା ପାଇଁ ମୁଁ ଦୀର୍ଘଦିନ ଧରି ଗୋଟେ ଏଫର୍ଟ ନେଇଥିଲି, ଚେଷ୍ଟା କରିଥିଲି, ବିଧାନସଭାରେ ପ୍ରଶ୍ନ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲି, ତାହା ଆଜି ସଫଳ ହୋଇଛି। ସଫଳ ହେବା ଫଳରେ ଆମର ଯେଉଁ ପିଡବ୍ଲୁଡ଼ି ରୋଡ଼, ଯେଉଁଟା ମେନ୍ ରୋଡ଼ ଦୁଇଟା ଥିଲା, ଗୋଟେ ଥିଲା ଜଲସର ପଶ୍ଚିମଘାଟ, ଆଉ ଗୋଟେ ଥିଲା ନୂଆପଡ଼ା ଉଲମରା, ଯେଉଁଟାକି ମୟୂରଭଞ୍ଜରୁ ଷ୍ଟାର୍ଟ ବୋର୍ଡ଼ରରୁ ଷ୍ଟାର୍ଟ ହୋଇକରି ଉଲମରା ପର୍ଯ୍ୟନ୍ତ ସେ ରାସ୍ତା ଯାଇଥିଲା। ଦୁଇଟା ରୋଡ଼ ମାତ୍ର ଆମର ପିଡବ୍ଲୁଡ଼ି ଥିଲା। ମହରୀ ପିରିୟଡ଼ରେ ଆଉ ଦୁଇଟି ରାସ୍ତା ହେଲା, ନୂଆ ପିଡବ୍ଲୁଡ଼ିକୁ ଗଲା ଆଡ଼ିରୁ, ଯେ ୱେଷ୍ଟବେଙ୍ଗଲ ବୋର୍ଡ଼ର ଟୁ କୁଆଁରପୁର ଗୋଟେ ୱିଦିନ 13 କିଲୋମିଟର କି 13.5 କିଲୋମିଟର ହେବ, ଆଉ ଗୋଟେ ହେଲା ଏଠି ବାଘାବାଳି ଓଟି ରୋଡ଼ ଟୁ ରାଇବୁଣିଆ, ଯେଉଁଟାକି ସେଇଟା ମଧ୍ୟ ଏ ଦୁଇଟା ଆମର ପିଡବ୍ଲୁଡ଼ି ରୋଡ଼। ଏ ଦୁଇଟା ରାସ୍ତା ଲେଙ୍କ୍ଥ ବୋଧେ 26 କିଲୋମିଟର ଆଡ଼େ ହେବ। ବଜାରକୁ ଯେହେତୁ ପଞ୍ଚାୟତରୁ ପ୍ରତିଦିନ ବହୁ ଲୋକ ଆସୁଛନ୍ତି ମାର୍କେଟ ମାର୍କେଟ କରିବା ପାଇଁ, ଏଭ୍ରି ଡେ ଡେଲି ମାର୍କେଟକୁ ଆସୁଛନ୍ତି, ୱିକଲି ମାର୍କେଟକୁ ଆସୁଛନ୍ତି, ତେଣୁ ଏ ଫିସ୍ ମାର୍କେଟ ଗୋଟେ ସମସ୍ୟା ଥିଲା ଆମ ପାଇଁ। କୋଭିଡ଼ ସମୟରେ ସେମାନଙ୍କୁ ହାଟ ଭିତରୁ ସ୍ଥାନାନ୍ତର କରାଗଲା, ଅସ୍ଥାୟୀ ଭାବେ ସେମାନେ 5 ନମ୍ବରରେ ୱାର୍ଡ଼ରେ ହିଁ କିଛି ଜାଗାରେ ବସିଗଲେ। ଅସ୍ଥାୟୀ ଭାବେ ଯେହେତୁ ବସିଲେ ସେମାନଙ୍କର ବି ଡିମାଣ୍ଡ ହେଉଥାଏ, ମାଛ ବ୍ୟବସାୟୀମାନଙ୍କର ଗୋଟେ ଭଲ ଜାଗା ସୁଟେବୁଲ ଲ୍ୟାଣ୍ଡ ଆମକୁ ଦିଆଯାଉ, ଯେଉଁଥିରେ କି ଫିସ୍ ମାର୍କେଟ ହେବ। ଆଜି ସେଇଟା ବର୍ତ୍ତମାନ ସେଇ ନମ୍ବର ୱାର୍ଡ଼ ନମ୍ବର 5ରେ ଗୋଟେ ଗ୍ରୀନ୍ରେ ବିଲ୍ଡିଂ ହେବ, ଯେଉଁ ତାହାରି ପାଖରେ ଗ୍ରୀନ୍ରେ ବିଲ୍ଡିଂ ପାଖରେ ହିଁ ହେବ, ଯେଉଁଥିରେ କି ଆମର ହାଇଜେନିକ୍ ଫିସ୍ ମାର୍କେଟ ହେବାକୁ ଯାଉଛି। କହିଦିଅ ଆପଣ ଏଇ ଯେଉଁ ହାଇଜେନିକ୍ ଫିସ୍ ମାର୍କେଟଟା କଥା କହିଲି, ଯେ ମାନେ ଏଇଟା ମାନ୍ୟବର ମନ୍ତ୍ରୀଙ୍କ ଚେଷ୍ଟାରେ ଯେ ମ୍ୟୁନିସିପାଲିଟି ନିଜେ କରୁଛି, 99,95,000 ଟଙ୍କା ଗୋଟେ ଟି ସ୍ପେସ୍ ନାମକ କମ୍ପାନୀ ଦ୍ୱାରା, ସେଟା ତାର ଆପଣ ଟେଣ୍ଡର ମାନେ ପାଇଁ ଆଗେ ଡିପିଆର ସରି ଡି ସ୍ପେସ୍, ହଁ, ଏବଂ ଜିଲ୍ଲାପାଳ ମହୋଦୟ ଓଡ଼ିଶା ବେଷ୍ଟ କମ୍ପାନୀ, ଆଉ ଜିଲ୍ଲାପାଳ ମହୋଦୟ ତାକୁ ମଧ୍ୟ ଅନୁମୋଦନ କରିଛନ୍ତି ସେ ପ୍ରକଳ୍ପକୁ, ତେଣୁ ସେଇଠି ଆପଣଙ୍କର ଏଇ ଯେଉଁ 99,95,000 ଟଙ୍କାର ୟା ସହିତ ମଧ୍ୟ ମାନେ ସେଠି ଯେଉଁ ସାଧାରଣ ଯେଉଁ ଲୋକ ଯିବା ଆସିବା କରିବେ ତାଙ୍କ ପାଇଁ ମଧ୍ୟ କିଛି ଏମ୍ୟୁନିଟି ସେଠି ଆରେଞ୍ଜମେଣ୍ଟ ଦିଆଯାଉଛି, ଯେ ଧରନ୍ତୁ ଟଏଲେଟ୍ ଫ୍ୟାସିଲିଟି, ଯେମିତି ଗଲେ ଲୋକ ଟିକେ ପାର୍କିଂର ସୁବିଧା ପାଇବେ, ଟଏଲେଟ୍ ଫ୍ୟାସିଲିଟିସ୍ଟା ରହିବ, ୟୁରିନାଲ୍ ରହିବ, ଏସବୁ କଥା, ଏବଂ ତା ଭିତରେ ସବୁ ପ୍ରପର୍ ପ୍ଲାନିଂରେ ଡ୍ରେନେଜ୍ କରାହେଉଛି। ଆଉ ସବୁଠୁ ବଡ଼ କଥା ଯେ ମନ୍ତ୍ରୀ ମହୋଦୟଙ୍କର ଇଚ୍ଛା ଥିଲା ଯେ ଖାଲି ଏମିତି ନକରି ତାକୁ ଯେମିତି ସେଠି ଯେଉଁ ପାଣି ଡେଲି ଯେଉଁ ବାହାରୁଛି ଡିସଚାର୍ଜ ୱାଟର୍କୁ ଟ୍ରିଟ୍ ହେବା ଦରକାର, ତେଣୁ ଫାର୍ଷ୍ଟ ଟାଇମ୍ ସହର ମଧ୍ୟରେ ଇଟିପି ବେସିସ୍ରେ ସେଇଟା କରାହେଉଛି, ଯାହାକୁ କହନ୍ତି ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତେଣୁ ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି କରାହେଉଛି, ତାଦ୍ୱାରା ସେ ପାଣିଟା ଟ୍ରିଟେଡ୍ ହୋଇକି ସେଠି ଯେଉଁ ପାଖରେ ଯେଉଁ ୱାଟର୍ ଚ୍ୟାନେଲ୍ ଅଛି ସେଠିକି ଯିବ, ତେଣୁ ମାନେ ହେଲ୍ଥ ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି କିଛି ସେଇଟା ଅସୁବିଧା ହେବ ନାହିଁ ଖୁବ୍ ଶୀଘ୍ର, ତେଣୁ ତା'ର ମଧ୍ୟ ଶୁଭ ଜାନୁଆରୀ ମାସରେ ମାନ୍ୟବର ମନ୍ତ୍ରୀ ତାକୁ ଦେବେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।